ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ମୋ କଥା। ଆଜି ଦେଖନ୍ତୁ, ମେଥି ଶାଗର ରେସିପି ଦେଖାଉଛି। ମେଥି ଶାଗ ଏମିତି ଚାରି ବିଡ଼ାକୁ ଆସିଛି। କେତେ? 20 ଟଙ୍କା ଦେଇକି ଆସିଛି। ତାକୁ ଏମିତି କାଟିଦେବା। କଅଁଳିଆ ଅଛି, ନହେଲେ ତା ଅଗୁରୁ ଅଗୁରୁ ଛିଡ଼େଇଥାନ୍ତି। ତାକୁ ଦେଇକି ମୁଁ ଧୋଇକି ଭଲସେ କାଟିକି ରଖିଛି। ଆଉ ଇଏ ତ ପ୍ରାୟ ମେଥି ଶାଗଟା ଆମର ବେଶୀ ଡାଇବେଟିସ୍ ଲୋକଙ୍କ ପାଇଁ ବେଶୀ ପ୍ରିଫର୍ ହେଉଛି, ମାନେ ସେମାନେ ଖାଇଲେ ଭଲ। ଏଇଟା ପିତା ଲାଗେ ଟିକେ। ପରିବା ଆଳୁ, ବାଇଗଣ ପକାଇବା, କିନ୍ତୁ ଡାଇବେଟିସ୍ ପାଇଁ ଆଳୁ ସ୍କିପ୍ କରିବା। ଏଥିପାଇଁ ମୁଁ ଟିକେ ଅଳ୍ପ ଟିକେ ମୂଳା ପକାଇଛି ଆଉ ବାଇଗଣ ଏମିତି ସବୁ କାଟିଛି। ସୋରିଷ ତେଲ ଦେଇ ଦେଇକି ସୋରିଷ ଫୁଟେଇଦେଲି, ଲଙ୍କା ପକାଇଦେଲି, ପିଆଜ ଚୁନ ଚୁନ କରି କାଟିଛି, ପକାଇଲି। ତାପରେ ଯେଉଁ ପରିବା କାଟିଛନ୍ତି, ତାକୁ ଆମେ ପିଆଜଟା ହେଇଗଲା ପରେ ପକାଇବା। ଆଉ ବହୁତ ଦିନ ହେଲା ତ ମୁଁ ଭିଡ଼ିଓ କରିନଥିଲି। ଆଉ ଯେଉଁମାନେ ନୂଆ ଅଛନ୍ତି ଭିଡ଼ିଓରେ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ, ଆଉ କ'ଣ ରେସିପି ଆଣିବି, ରେସିପି କହିବେ ମୋତେ। ଆଉ ଏଇ ରେସିପିଟା କ'ଣ ଲାଗିଲା ବି କମେଣ୍ଟରେ ଲେଖିବେ। ଏ ଦେଖନ୍ତୁ, କେମିତି ମୂଳା ଆଉ ବାଇଗଣର ମୁଁ କ'ଣ କଲି ନା, ତାକୁ କାଟିକି ଚୁନ ଚୁନ କରିକି କାଟିଛି। ପିଆଜ ପକାଇଲା ପରେ ସେ ପରିବାଟାକୁ ପକାଇଲି। ଆଳୁ ସ୍କିପ୍ କରିଛି, କାହିଁକି ନା ଡାଇବେଟିସ୍ ଲୋକମାନେ ଆଳୁ ଖାଇବେନି। ପକାଇଛି। ମେଥି ଶାଗକୁ ଧୋଇକି ଭଲ ଭାବେ ତାକୁ କାଟିକି ରଖିଛି। ମୁଁ ଆଉ ସେଇଟା ଭିଡ଼ିଓ କରିପାରିନି। ଆପଣମାନେ ଏମିତି କରିକି କାଟିବେ। ଏଥିରେ ପରିବାରେ ଟିକେ ଲୁଣ ଦେଇଦେବା। ପରିବା ପକାଇଲେ କ'ଣ ନା, ସେଇଟା ଟିକେ ପିତିରି ନା, ଏଇଟା ପିତାଟାକୁ ଆଡ଼ଜଷ୍ଟ କରିଦେବ। ପିତିରି ଖାଲି ଶାଗଟା ବି କେତେ ହେବ? ପରିବା ଟିକେ ନଦେଲେ ଶାଗଟା ହେବନି, ସମସ୍ତଙ୍କ ପାଇଁ ଅଣ୍ଟିବନି। ଏଇ ଦେଖନ୍ତୁ, ଏଇଟାକୁ ଟିକେ ଲୁଣ ଦେଇକି ସନ୍ତୁଳି ଦେବା, ତାପରେ ଘୋଡ଼େଇ ନେବା। ଏ ଟିକେ 70% ଖଣ୍ଡେ ସିଝିଗଲା ପରେ, ତାପରେ କାଟିଥିବା ଶାଗକୁ ଆମେ ପକାଇବା ତା ଭିତରେ। ଏଇଟା ଭଲ ଟେଷ୍ଟଟା। ଆପଣମାନେ ତାପରେ ଉପରେ ଧନିଆ ପତ୍ର ଟିକେ ଦେଇଦେବେ, ଭାରି ଟେଷ୍ଟ। ଏଇ ଦେଖନ୍ତୁ, ଢଙ୍କୁଣୀ ଖୋଲିଦେଲି, ସେ କେତେ ସିଝାଇ। ତାପରେ ଶାଗଟାକୁ ମୁଁ କାଟିଥିଲି ଯେଉଁ, ପକାଇଦେଲି। ପୁଣି ଶାଗରେ ଲୁଣ ଦେ, ମାନେ ପରିବା ପାଇଁ ଲୁଣ ଦେଇଥିଲେ, ଶାଗରେ ଟିକେ ଆଉ ଲୁଣ ଦେଇଦେବା। ମାନେ ସେ ବଢ଼ିଆ ବାସ୍ନା ଲାଗେ। କାହାକୁ କ'ଣ ଲାଗେ ମୁଁ ଜାଣିନି, ବହୁତ ଟେଷ୍ଟି। ଆପଣମାନେ ଆଣିକି ଖାଆନ୍ତୁ। ଏବେ ତ ଏଇଟା ଶୀତ ଦିନରେ ଆଭେଲେବୁଲ୍, ଆଣିକି ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। ଏଗୁଡ଼ା ସବୁ ଡାଲି ଫାଲିରେ ବି ବଘରା ଯାଏ। ଆମେ ଯେଉଁ ମେଥି, ସେ ମାନେ କସ୍ତୁରୀ ମେଥି କହୁନାହାନ୍ତି, ସେଇଟା ସେ ଗୋଟେ ଏମିତିଆ ପ୍ରଣାଳୀରେ କରିଥାନ୍ତି ଯେ ଶୁଖେଇକି। ଆମେ ଡାଇରେକ୍ଟ ଶୁଖେଇଲେ ଏମିତି ଖରାରେ କି ଛାଇରେ, ତା ବାସ୍ନାଟା ସେମିତି ଆସେନି। ସେମାନେ ଏମିତି ଗୋଟେ ପ୍ରକାର କରି ରଖିଥାନ୍ତି, ସେ ବହୁତ ସେଣ୍ଟ ଆସେ। ଆମେ ଯେଉଁ ତଡ଼କା ଫଡ଼କାରେ ଦିଅନ୍ତି, ସେଇ ଯେଉଁ କସ୍ତୁରୀ ମେଥି, ଇଏ ସେଇ ଶାଗଟା ଏବେ ଶୀତ ଦିନରେ ବହୁତ ଆଭେଲେବୁଲ୍। ଆପଣ ମାନେ ଯଦି ବଗିଚା ଥିବ, ଯଦି କୁଣ୍ଡରେ କି କେଉଁଠି କରିପାରିବେ ତ ଭଲ କଥା। ମୁଁ ତ ବୁଣିଥିଲି, ବହୁତ ମେଥି ଉଠିଥିଲା ଶାଗ। ଆଉ ଏବେ ତ ବଜାରରେ ସବୁ ଶାଗ ଉପଲବ୍ଧି। ଆପଣମାନେ ଆଣିକି ସବୁ ଖାଆନ୍ତୁ। ଶାଗ ଖାଇଲେ ଭଲ ଦେହ ପାଇଁ, ଆଖି ପାଇଁ ବି ଭଲ। ଆପଣମାନେ ଆଣିକି ଶାଗ ପ୍ରଚୁର ପରିମାଣରେ ଖାଆନ୍ତୁ। ଆମିଷ ଯେଉଁଦିନ ବାରରେ ଖାଆନ୍ତୁ, ଯେଉଁଦିନ ନିରାମିଷ ବାର ସେଦିନରେ ଶାଗ ପ୍ରଚୁର ପରିମାଣରେ ଖାଆନ୍ତୁ। ଶାଗ, ଧନିଆ ପତ୍ର ଶାଗ ଏବେ ଶୀତ ଦିନରେ ସବୁ ମିଳୁଛି, ଖାଆନ୍ତୁ। ତାକୁ ଟିକେ ଢଙ୍କେଇ ଦେଲି। ତ ସିଝିଗଲା ପରେ ତାକୁ ପୁଣି ଘାଣ୍ଟି ଦେବା। ଯଦି ପାରିବେ, ଉପରେ ଟିକେ ରସୁଣ ଛେଚିକି ଦେଇପାରିବେ। ମୁଁ ପକାଇନି, ମୁଁ ପିଆଜ ପକାଇ ଦେଇଛି ଆଉ ଟିକେ ମୁଳି କାଟିକି ପକାଇଛି, ବାଇଗଣ ପକାଇଛି। ଭଲ ଟେଷ୍ଟି। ପଖାଳରେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ। ବହୁତ ଭଲ ଟେଷ୍ଟ ଆଉ ଦେହ ପାଇଁ ବହୁତ ଉପକାରୀ। ମେନଲି ତା ସୁଗାର ଫୁଗାର କମେ। ଡାଇବେଟିସ୍ ଲୋକଙ୍କ ପାଇଁ ଏଇଟା ଭଲ। ଯେମିତି ଆମେ କଲରା ଖାଉଛନ୍ତି, ମେଥି ଶାଗଟା ସେମାନଙ୍କ ପାଇଁ ବହୁତ ଭଲ। ବଥୁଆ ଶାଗଟା ବି ଭଲ। ଏଇଟା ମୁଁ ମେଥି ଶାଗ ପ୍ରିପେୟାର କରିଛି। ଆଉ ଥରେ ବଥୁଆ ଶାଗ ବି କଲେ ଦେଖେଇବି। ଆଉ ଆଉ ଭିଡ଼ିଓ ତ ସେମାନେ ପୁସିଂ କରୁନାହାନ୍ତି ଜମା। ମୋର ଭ୍ୟୁ ହେଉନି କି ସବସ୍କ୍ରାଇବର ବଢ଼ୁନାହାନ୍ତି। ମୁଁ ସେଇଥିପାଇଁ ଆଉ ଏତେ କରିବାକୁ ଇଚ୍ଛା କରୁନି। ବହୁତ ମନଟା ଭଲ ଲାଗୁନି। ଏମିତି ଟିକେ ଟିକେ କରୁଛି ଆଉ ଏତେ ପରିଶ୍ରମ ଅନୁସାରେ କିଛି ଫଳ ମିଳୁନି। ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଏକୁଟିଆ କରୁଛି, ସବୁ କରିବାକୁ ପଡ଼ୁଛି, କିନ୍ତୁ କିଛି ଫଳ ମିଳୁନି। ଏଇଠି ଟିକିଏ ଛାଡ଼ିଦେବା, ଦେଇକି ତାପରେ ଆମେ ବାଢ଼ିବା, ଦେଖିବା କ'ଣ ସବୁ କେମିତି ଲାଗୁଛି। ଆପଣ ଥରେ ଏମିତି କରିକି କରନ୍ତୁ, ଦେଖିବେ। ସମସ୍ତେ ପ୍ରାୟ ଆଣିକି ଖାଉଥିବେ ବୋଧେ ମୁଁ ଭାବୁଛି। ଜଣେ ଜଣେ ଜାଣିନଥିବେ, ମାନେ ଏଇଟା ମେଥି ଶାଗଟା କେମିତି କରନ୍ତି। ଏଇଟା ଏମିତି କରିବେ। ଡାଲି ଫାଲିରେ ଛୁଙ୍କ ଦେଲେ ବି ଭଲ ଲାଗେ। ଡାଲି ଫାଲିରେ ପକାଇକି ବି, ଯେମିତି ଆମେ ପାଳଙ୍ଗ ଖାଆନ୍ତି, ଏମିତି କରିକି ଖାଇପାରିବେ। କିନ୍ତୁ ଏମିତି ଭାଜିଲେ ବହୁତ ଟେଷ୍ଟ ଲାଗେ। ପଖାଳ ଭାତରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ବହୁତ ଭଲ। ଏଇ ହେଇଗଲାଣି, ଆଉ ଟିକେ ଘାଣ୍ଟି ଦେବା। ଦେଇକି ଆମର ବନିଯିବ ମେଥି ଶାଗ। ମେଥି ବି ଆଣିକି ପରଟା କରୁଛନ୍ତି। ମେଥି କାଟି ଦେଇକି ତାକୁ ଅଟା ସାଙ୍ଗରେ ଚକଟିକି ବି କରୁଛନ୍ତି। ମେଥି ପାଳଙ୍ଗ ପରଟା ଯେମିତି କରୁଛନ୍ତି, ମେଥି ପରଟା ବି ସେମିତି କରାହେଉଛି। ଟିକେ ପିତିରି ଲାଗେ ଶାଗଟା, ନହେଲେ ଭଲ ଟେଷ୍ଟ। ଏ ପରିବା ଟିକେ ପକାଇଦେଲେ ଆଉ ଏତେ ପିତାଟା ଜଣା ପଡ଼େନି। ଏଇ ଆମର ବନିଗଲା ଗରମା ଗରମ ମେଥି ଶାଗ, ମେଥି ପାତୁରି। ଦେଖନ୍ତୁ, ମେଥି ଶାଗ ଆମର ବନିଗଲା। ଆପଣମାନେ ଏମିତି ବି ବନେଇକି, ମାନେ ଇଜି ୱେରେ ପୁରା ମୁଁ ଆପଣଙ୍କୁ ଦେଖେଇଲି, ବହୁତ ଇଜି ୱେରେ। ଆପଣ ଆହୁରି ଯଦି କିଛି ପକେଇକି ଡାଲି ଫାଲି କରିପାରିବେ, କିନ୍ତୁ ମୁଁ ଇଜି ୱେରେ ଦେଖେଇଲି। ଜେନେରାଲି ସମସ୍ତେ ଏଇଟା କରିପାରିବେ। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ ଆଉ ଭଲ ଲାଗୁଛି କି ନାହିଁ ମୋତେ କହିବେ। ରହିଲି, ବାଏ। ନେକ୍ସଟ ଭ୍ଲଗ୍‌ରେ ଦେଖାଦେବ। See you, children, see you, take care, bye bye.